ବ୍ରିଟେନ୍ ଭାଇରସ୍ ବଢ଼ାଇଲା ଭୟ। ବ୍ରିଟେନ୍ ଫେରନ୍ତାଙ୍କ ତଥ୍ୟ ଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ପତ୍ତା ମିଳୁନଥିବାରୁ ଚିନ୍ତାରେ ଏବେ ସ୍ୱାସ୍ଥ୍ୟ ବିଭାଗ। ତିନି ବ୍ରିଟେନ୍ ଫେରନ୍ତା ପଜିଟିଭଙ୍କ ନମୁନା ପଠାଗଲା ପୁନେ। ରାଜ୍ୟରେ ବ୍ରିଟେନ୍ ଭାଇରସ୍କୁ ନେଇ ବଢ଼ିଛି ଭୟ। ବ୍ରିଟେନ୍ ଫେରନ୍ତାଙ୍କ ନିଜ ନିଜର ତଥ୍ୟ ଦେବାକୁ ନିବେଦନ କରିଛି ଜନସ୍ୱାସ୍ଥ୍ୟ ବିଭାଗ। ବ୍ରିଟେନ୍ରୁ ଫେରିବା ପରେ ଦେଇଥିବା ମୋବାଇଲ୍ ନମ୍ବର ଅନେକଙ୍କର ଭୁଲ ରହିଛି। 18ଟି ଜିଲ୍ଲାର ବ୍ରିଟେନ୍ ଫେରନ୍ତାଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱରର ଅଟନ୍ତି। ବିଏମ୍ସି ପକ୍ଷରୁ ସେମାନଙ୍କୁ ଠାବ କରିବାକୁ ପ୍ରୟାସ ଜାରି ରହିଛି। ତେବେ ନୂଆ ଷ୍ଟ୍ରେନ୍କୁ ନେଇ ଭୟ କରିବାର କୌଣସି କାରଣ ନାହିଁ। ବ୍ରିଟେନ୍ରେ ଦେଖାଦେଇଥିବା ନୂଆ କରୋନା ଆକ୍ରାନ୍ତ କେସ୍ ଦ୍ୱାରା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇନି, ତେଣୁ ଏଥିରେ ବିଚଳିତ ନହୋଇ ଏହାର ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୋ କରେଣ୍ଟଲି ୱି ଆର୍ ନଟ୍ ଫେସିଂ ଏନି ସଚ୍ ପ୍ରୋବ୍ଲେମ୍ ବିକଜ୍ ଆମର ୱାନ୍ ରାଉଣ୍ଡ ଅଫ୍ ଇଏ କମ୍ପ୍ଲିଟ୍ ହେଇନି। ବାଇ ଟୁଡେ ଇଭିନିଂ ଆର୍ ବାଇ ଟୁମରୋ ୱି ୱିଲ୍ ଗେଟ୍ ଇଣ୍ଟାୟାର୍ ଲିଷ୍ଟ କେତେ ଜଣେ ଆକ୍ସେସିବଲ୍ ହେଇପାରୁଛନ୍ତି ଆଉ କେତେ ଜଣେ ଆମେ ତାଙ୍କୁ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫର୍ ଦ ଟାଇମ୍ ବିଙ୍ଗ୍ ଏ ବଢ଼ିଆ କିଛି ଇସ୍ୟୁଜ୍ ଆମର ପାଖରେ ନାହିଁ। ଫରେନ୍ ନମ୍ବର ଇନ୍ ସମ୍ କେସେସ୍ ଇସ୍ୟୁ, କିନ୍ତୁ ଆମେ ଆମର ଆଡ୍ରେସ୍କୁ ଟ୍ୟାଗ୍ କରିକି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ବ୍ରିଟେନ୍ରୁ ଭୁବନେଶ୍ୱର ଫେରିଥିବା ତିନି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ପାଇଁ ସେମାନଙ୍କ ନମୁନା ପୁଣେ ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପ୍ରଥମ ପର୍ଯ୍ୟାୟରେ 28 ବ୍ରିଟେନ୍ ଫେରନ୍ତାଙ୍କ ତାଲିକା ଆସିଥିଲା। ସେମାନଙ୍କ ମଧ୍ୟରୁ ତିନି ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା କହିଛନ୍ତି ବିଏମ୍ସି କମିଶନର। ତେବେ ସେମାନେ ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ କି ନାହିଁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 60ରୁ 70 ଫେରନ୍ତାଙ୍କ ତାଲିକା ଆସିଛି। ସେମାନଙ୍କ ଫୋନ୍ ନମ୍ବର ଓ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ତିନୋଟି ଜୋନ୍ ପାଇଁ 6ଟି ଟିମ୍ ଗଠନ କରାଯାଇ ଯାଞ୍ଚ ଆରମ୍ଭ ହୋଇଥିବା କହିଛନ୍ତି ବିଏମ୍ସି କମିଶନର। ତାଙ୍କର କିଛି ଲୋକଙ୍କର ଫୋନ୍ ନଟ୍ ରିଚେବୁଲ୍ ହେଉଛି, ମୁଁ ଆଜି ପୁଣି ଟିମ୍ ଯାଇଛନ୍ତି, ସେମାନେ ଖୋଜା ଚାଲିଛି, କାରଣ ଡିଟେଲ୍ ଆଡ୍ରେସ୍ ସେଥିରେ ନାହିଁ, ସେଥିରେ ନା ଧର ଲେଖା ହେଇଛି ଅମୁକ ପଟିଆ, ତେଣୁ ଖୋଜିବାକୁ ଟିକେ ସମୟ ଦରକାର। ଆମେ ବିଏମ୍ସିର ଟିମ୍ ବର୍ତ୍ତମାନ ତାଙ୍କୁ ଯେଉଁ ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି, ସେ ଫୋନ୍ ନମ୍ବର କିଛି ରିଚ୍ ଆଉଟ୍ ହେଇପାରୁନଥିଲା, ବର୍ତ୍ତମାନ ଆଜି ପୁଣି ଚେଷ୍ଟା ଚାଲିଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମଣ କ୍ଷମତା ଅଧିକ, ତେଣୁ ପୂର୍ବ ଅପେକ୍ଷା ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।